ଆଜି G20 ୱାର୍କିଂ ଗ୍ରୁପ୍ ସମ୍ମିଳନୀର ତୃତୀୟ ଦିନ ଭାରତ ସିଙ୍ଗାପୁର କର୍ମଶାଳାରେ ସାମିଲ ହେବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସ୍ଥାପତ୍ୟ ଦକ୍ଷତା ଓ ଶାସନ ମଡେଲ ସମ୍ପର୍କରେ ଆଲୋଚନା ହେବ। ସକାଳ 9:30ରେ ହୋଟେଲ ତାଜ୍ ବିମାନତାରେ ଅନୁଷ୍ଠିତ ହେବ କର୍ମଶାଳା। ଏହି କର୍ମଶାଳାରେ ବିଶିଷ୍ଟ ବ୍ୟକ୍ତିମାନେ ସାମିଲ ହେବେ। ସୋମବାର IIMT ପରିସରରେ ଆୟୋଜିତ G20 ପ୍ରଦର୍ଶନୀ ଆୟୋଜିତ ହୋଇଥିଲା। ପ୍ରଦର୍ଶନୀରେ 100ଟି ଭବିଷ୍ୟତର ମଡେଲ ପ୍ରଦର୍ଶିତ କରିଛନ୍ତି ଦେଶ ବିଦେଶର ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ, ଯେଉଁଥିରେ ଭବିଷ୍ୟତର ଉନ୍ନତ ଜ୍ଞାନକୌଶଳ ସମ୍ପର୍କିତ ଅନେକ ମଡେଲ ପ୍ରଦର୍ଶିତ କରାଯାଇଛି। 28 ତାରିଖ ପର୍ଯ୍ୟନ୍ତ ଚାଲିବ G20 ୱାର୍କିଂ ଗ୍ରୁପ୍ର ଏହି ବିଶ୍ୱସ୍ତରୀୟ ସମ୍ମିଳନୀ।